ନା କ'ଣ କହିଲେ ଆମର ସତ୍ୟନାରାୟଣ ମାନ୍ୟମ ସାର୍। ସତ୍ୟନାରାୟଣ ମାନ୍ୟମ ହଁ ହଁ ଟାଇଟଲ୍ ହେଉଛି ମାନ୍ୟମ ସାର୍। ମାନେ ଆଚ୍ଛା ଏଠି ଆମର ପୂଜାରୀ ଅଛନ୍ତି ହଁ ସାର୍। ମାଙ୍କର ହଁ କେତେ ବର୍ଷ ହେଲା ଅଛନ୍ତି? ଏ ହେଉଛି ସାର୍ ଗୋଟେ 10 ବର୍ଷ ଖଣ୍ଡେ ଚାଲିଛି। ଆଚ୍ଛା ଆଉ ଆପଣ ତା ପୂର୍ବରୁ ପୂର୍ବରୁ ବାପା କରିଥିଲେ ସାର୍। ବାପା ନାଁ କ'ଣ? ବାପାର ନାମ ମାନ୍ୟମ କନାୟ ମାନ୍ୟମ। ଆଚ୍ଛା ଆଚ୍ଛା ଇଏ ଯେଉଁ ମୋତିଆଲୁମା ଆମେ ଯେଉଁଟା କହୁଛୁ ହଁ ସାର୍। ପ୍ରସିଦ୍ଧ ଆମର ଇଏ ଯେଉଁ ଓଡ଼ିଶା ପ୍ରସିଦ୍ଧ ହଁ ଓଡ଼ିଶା ଓଡ଼ିଶାରେ ପ୍ରସିଦ୍ଧ ଅଛନ୍ତି ମାନ୍ୟମ କୁଣ୍ଡା ଠାକୁରାଣୀ ମୋତିଆଲୁମା। ମୁଚିଆଲମ। ଆଚ୍ଛା ତାଙ୍କର ଇଏ ଯେଉଁ ଆବିର୍ଭାବ ପ୍ରାୟ କେତେ ବର୍ଷ ହେଲା ଏଠି ହେଲାଣି ଆପଣ ଜାଣିବାରେ? ଜାଣିବା କଥା ବୋଲେ 20 ବର୍ଷ ଖଣ୍ଡେ ଚାଲିଛି ସାର୍। ହଁ ଜାଣିବା ନା ଜାଣିବାର ଯେ ଆଗରୁ ଯେଉଁ କହୁଥିଲେ 200 ବର୍ଷ ହେଲା ମାଙ୍କର ମାନେ ଏମିତିଆ ବାପା ବି କରୁଥିଲେ ସେଇ ହିସାବରେ ବୋଲେ 200 ବର୍ଷ ଖଣ୍ଡେ। 200 ବର୍ଷ ଖଣ୍ଡେ ପ୍ରାୟ ଇଏ ହେଇଛି 200 ବର୍ଷ ଭିତରେ। ଆଚ୍ଛା ମାଙ୍କର ଏଇ ଯେଉଁ ପୀଠ ଅଛି କିଛି ମାନେ ଉନ୍ନତି ହେଇନି? ନାଇଁ ସାର୍। ନ ହେବାର କାରଣ କ'ଣ? ଉନ୍ନତି ବୋଲି କହିଲେ ଏବେ ମାଙ୍କର ପୀଠ ଏବେ ଭାଙ୍ଗି ଯାଇଛି। ହଁ ମାନେ ପାଣି ଗଳୁଛି ଆଉ ମନ୍ଦିରଟା ନିର୍ମାଣ ହେଇପାରୁନି। ସେଇଟା ଏକା ସାର୍ କ'ଣ କେତେ ଲୋକ ଆସିକରି ଯେମିତି ମନ୍ଦିର କହୁଛନ୍ତି ସାର୍ କ'ଣ ମାଙ୍କର ଇଚ୍ଛା ନା କ'ଣ ସାର୍ କ'ଣ ନାଇଁ ଏବେ ଏବେ ଆପଣଙ୍କର 3 ବର୍ଷର ଥରେ ମାଙ୍କର ଯାତ୍ରା ବଡ଼ ଯାତ୍ରା ହେଉଛି। ସାର୍। ଆଚ୍ଛା ଇଏ ଯେଉଁ ବଡ଼ ଯାତ୍ରା କରୁଛି କି? ବଡ଼ ଯାତ୍ରା କରୁଛୁ ଆମର ମାଲକାନଗିରି କାଉଣ୍ଟି ବାଲା ତାପରେ ଏଇଠି ମାନକଣ୍ଡା କାଉଣ୍ଟି କରୁଛୁ। ଆଚ୍ଛା ଏଇ ଯେଉଁ ଅଛି ଏଇଟା ତହସିଲ ବୁଝୁଛି କି? ହଁ ତହସିଲ ତ ବୁଝୁଛି। ଆଚ୍ଛା ତହସିଲ ବୁଝୁଛି। ଏ ଯେଉଁ ଆପଣଙ୍କର ଛେଳି ବଳି ହେଉଛି କୁକୁଡ଼ା ବଳି ହେଉଛି ଏ ବଳି ପାଇଁ ବୋଲିକି ଯେଉଁ ପଇସା କଲେକ୍ସନ୍ ହେଉଛି ଏ ପଇସା କାହାକୁ ଦିଆହେଉଛି? ସେଟା ମାଲକାନଗିରିର ବୋଲେ ମାଲକାନଗିରି ତହସିଲ ପାଖରେ ଥିବ ସାର୍ ସବୁ। ହେଲେ ମାନକଣ୍ଡାର ବୋଲେ ଆମର ଏଣ୍ଡୋମେଣ୍ଟ ଅଫିସର ପାଖରେ ଥିବ। ମାନକଣ୍ଡାରେ କିଏ ବୁଝୁଛି? ମାନକଣ୍ଡା ଆମର ଏଣ୍ଡୋମେଣ୍ଟ ଅଫିସର ଆରେ ମାନେ ବୁଝୁଛନ୍ତି। ଆଚ୍ଛା ସେମାନେ ଇଏ ଯେଉଁ ମନ୍ଦିର ପାଇଁ ବୋଲି କିଛି ପଇସା ପତ୍ର ଦେଉନାହାନ୍ତି? ନାଇଁ ସାର୍ କିଛି ଦେଉନାହାନ୍ତି। ମାନେ କମିଟି ହିସାବରେ ମାନେ ସବୁ ଦକ୍ଷିଣା ପୁଣା ଯେତିକି ପଡ଼ିବେ ସାର୍ ତାର ଏଣ୍ଡୋମେଣ୍ଟ ଅଫିସ ପାଖରେ ଥିବ ସାର୍। ନାଇଁ ଆପଣଙ୍କର ଯେତେବେଳେ ଯେଉଁ 3 ବର୍ଷକୁ ଥରେ ଯେଉଁ ବଡ଼ ଯାତ୍ରା ହେଉଛି ଭକ୍ତମାନେ ଯେଉଁ ଆପଣଙ୍କର ଆର୍ଥିକ ସହାୟତା ଦେଉଛନ୍ତି ବଳି ପାଇଁ ହେଉ କି କ'ଣ ପାଇଁ ହେଉ ଯେଉଁ ଦକ୍ଷିଣା ଦେଉଛନ୍ତି ସେ ଦକ୍ଷିଣା ଯେଉଁ ଦେଉଛନ୍ତି ସେଇଟା ମନ୍ଦିର ପାଇଁ କିଛି ଲାଗୁ ହେଉନି କି? ନାଇଁ ସେଟା ବଡ଼ ଯାତ୍ରା କାହା ଲାଗୁଛନ୍ତି ସାର୍ ସେ ପଇସା। ଆଚ୍ଛା ପୂଜାରୀ କି କିଛି ଆର୍ଥିକ ସହାୟତା ଦେଉନାହାନ୍ତି? ନାଇଁ ସାର୍। ହେଲେ ପୂଜାରୀ ଏମିତି ନାଇଁ ମାଲକାନଗିରି କମିଟି ବାଲା ଦେଉଛନ୍ତି ସାର୍। ହଁ ହଁ ପିଟର କମିଟି କିଛି ଦେଉନାହାନ୍ତି। ମାଲକାନଗିରି ବାଲା କମିଟି କେତେ ଦେଉଛି? ଦେଉଛନ୍ତି ଗୋଟେ 5,000 ଖଣ୍ଡେ ଦେଉଛନ୍ତି ସାର୍। ସେ 5,000 ଟଙ୍କା କ'ଣ କରୁଛନ୍ତି? କିଆ ମେ ସାର୍? ହଁ ସত্যି ଘରେ ଟିକେ ପିଲା ସାର୍ କ'ଣ କରିବା କଥା। ଓହୋ ସେ ମାନେ ବଡ଼ ଯାତ୍ରା ସମୟରେ ହିଁ ବଡ଼ ଯାତ୍ରା ସମୟରେ ବଡ଼ ଯାତ୍ରା ସରିଲା ସେତେବେଳେ ଦେଉଛନ୍ତି। ସେତେବେଳେ 5,000 ଦେଉଛନ୍ତି। ଆଉ ଆଚ୍ଛା ବର୍ଷ ସାରା ଆପଣ କେମିତି ଚଳୁଛନ୍ତି? ଆଉ ବର୍ଷ ସାରା ବେଲେ ଜମି ଚାଷ ଟିକେ କରୁଛନ୍ତି ସାର୍। ଆଉ ଇଏ ମନ୍ଦିର କାମ ଟିକେ ମନ୍ଦିରର କିଛି ମାନେ ଭକ୍ତମାନେ ଆସିକି କିଛି ଦାନ ଦକ୍ଷିଣା ଦେଉନାହାନ୍ତି? ଦକ୍ଷିଣା ଦେଉଛନ୍ତି ସାର୍ ସେମିତି ସାର୍। ପ୍ରାୟ ମାସକୁ କେତେ ଖଣ୍ଡେ ଇନକମ୍ ହେଉଥିବ? ମାସକୁ କେତେ ହେବ ସାର୍? ଗୋଟେ 1,000 ଟଙ୍କା ଏମିତି ହିସାବରେ। ଏମିତି ଅଛି। ଆଚ୍ଛା ପ୍ରତି ମଙ୍ଗଳବାର ଆପଣଙ୍କର ଏଇଠି ଖୋଲୁଛନ୍ତି? ହଁ ଖୋଲୁଛନ୍ତି ସାର୍। ଆଉ କ'ଣ ଅନ୍ୟ ବାର ଖୋଲୁନାହାନ୍ତି? ମାନେ ଶୁକ୍ରବାର ମଙ୍ଗଳବାର କରୁଛନ୍ତି ସାର୍। ଆଉ ଶୁକ୍ରବାର ବି ପୂଜା ହେଉଛି? ହଁ ପୂଜା ହେଉଛି ଏତେ ପୂଜା ହେଉନାହିଁ ସାର୍ ମଙ୍ଗଳବାର ଟିକେ। ଆଚ୍ଛା ଆଚ୍ଛା ଦୈନନ୍ଦିନ ଏଟା ଖୋଲା ହେଉଛି ମନ୍ଦିର? ହଁ ଖୋଲା ହେଉଛି ସାର୍। ଭକ୍ତମାନେ ଆସୁଛନ୍ତି ନାଇଁ? ଭକ୍ତମାନେ ନାହିଁ ସାର୍ ଆମର ଘର ପୂଜା ଟିକେ ହେଉଛି। ଆଚ୍ଛା ଇଏ ଯେଉଁ ଏଇଠି ଭୋଗ କିଛି ରନ୍ଧା ହେଉଛି କି? ଭୋଗ ଅନ୍ନ ଭୋଗ ମାସ ଖଣ୍ଡେ ହେଉଛି ସାର୍। ନା ପ୍ରତିଦିନ ହେଉଛି ନା ନାଇଁ ପ୍ରତି ଭୋଗ ନାହିଁ। ହେଲେ ଖାଲି ମାନେ ଧୂପ ଦେଇକିରି ପୂଜା କରି ଫୁଲ ଦେଇକିରି ଆପଣ ପଳାଉଛନ୍ତି ଆଉ କିଛି ଇଏ ହେଉନି? ନାଇଁ ସାର୍। ଅନ୍ନଭୋଗ କିଛି ହେଉନି? ଅନ୍ନଭୋଗ ବୋଲେ ମାସ ହିସାବ ରହୁଛି ସାର୍। ମାସ ମାନେ ତାଙ୍କ ମାଷ୍ଟରମାନେ ଆଣି ଦେଉଛନ୍ତି ସାର୍ ସେ ଅନ୍ନଭୋଗ ପାଇଁ ପିଟର ମାଷ୍ଟରମାନେ ତାଙ୍କ ଅନ୍ନଭୋଗ ଆମେ କରିକି ଦେଉଛୁ ସାର୍। ଓହୋ ନାଇଁ ନାଇଁ ମହାପୁରୁ ସେମିତି ଅନ୍ନଭୋଗ କିଛି। ଆଚ୍ଛା ମହାପୁରୁ ନାଁରେ କିଛି ଜମିବାଡ଼ି ଅଛି କି? ମହାପୁରୁ ନାଁରେ ଅଛି ସାର୍। କେତେ ଜମି ଅଛି? ସେଟା ବି ମୁଁ ଏତେ ଜାଣିନାହିଁ ସାର୍। ଅଛି ଗୋଟେ 5 ଏକର। ଆଚ୍ଛା ସେ ଧାନ ଚାଷ ହେଉଛି? ଧାନ ଚାଷ ହେଉଛି। ସେ ଧାନ କେଉଁଠି ଲାଗୁ ହେଉଛି? ସେଇଟା କମିଟି ମାନେ ବି କମିଟି ହାତରେ ବି ଦେଉନାହାନ୍ତି ସାର୍ ସେମାନେ କରିକି ଖାଉଛନ୍ତି। ଆଚ୍ଛା ଏଠିକାର କମିଟି କିଏ ଅଛନ୍ତି? ଏଠିକାର କମିଟି ଅଛି ଆନନ୍ଦ କିଲ। ହଁ ତାପରେ ସ୍ୱୟଂ ବୋଜି ପ୍ରେସିଡେଣ୍ଟ ଅଛି ଆନନ୍ଦ କିଲ ଥିଲା ସାର୍ ଗତ ବର୍ଷ। ତାପରେ ସେକ୍ରେଟାରୀ ଥିଲା
ବଜିଶୟ ହୁଁ ଏ ମାନେ ବଜିଶୟ ନାହିଁ ସାର୍ ଏଠି ନାକାଗୁଡ଼ାର ଗଙ୍ଗା ହଁ ହଁ ଏଠି ଏ ଗାଁରେ ହିଁ ଏ ଗାଁରେ ନାହିଁ ଅନେକ ପଞ୍ଚାୟତରେ ସାର୍। ହଁ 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 ଏଇଟା ଆମର କେଉଁଟା ମାନେକଣ୍ଡା ପଞ୍ଚାୟତରେ ଯାଉଛି ନାଇଁ କି ଏଇଟା କୋଉଟା ସାର୍? ଏ ଯେଉଁ ମାନେକଣ୍ଡାଟା ଏଇଟା କେଉଁ ହଁ ପଞ୍ଚାୟତ ମାନକଣ୍ଡା ପଞ୍ଚାୟତ। ପଞ୍ଚାୟତ ମାନେକଣ୍ଡା ଗାଁ ନାଇଁ କି ଆଚ୍ଛା ଆଚ୍ଛା ହେଲେ ଏବେ ମନ୍ଦିରର ଉନ୍ନତି କ'ଣ ମାନେ ଯେଉଁ ମନ୍ଦିର ଆମର ହେଉଛି ମନେନ୍ଦ୍ର ଉନ୍ନତି କ'ଣ କ'ଣ ଅଭାବ ଅସୁବିଧା ଅଛି ଅସୁବିଧା ମାନେ କିଛି ନାହିଁ ସାର୍ ମାଆଙ୍କର ମନ୍ଦିରଟା ଗାଇବାର ଅଛି ସାର୍ ମନ୍ଦିରଟା ହେଲା ମନ୍ଦିରଟା ହେଇଗଲେ ହେଇଯିବ ମନ୍ଦିର ପାଣି ଗଳୁଛି ନାଇଁ କି ପାଣି ଗଳିଛି ସାର୍ ବହୁତ ଅସୁବିଧା ବି ଅଛି ଏପଟେ କାନ୍ଥ ବି ଭାଙ୍ଗି ଯାଇଛି ସାର୍। କାନ୍ଥ ପୁରା ଭାଙ୍ଗି ଯାଇଛି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ନାଇଁ କି ମନ୍ଦିର ଆଚ୍ଛା ଏ ଯେଉଁ ମନ୍ଦିରର ତ ପାଚେରୀ ବି ନାହିଁ ଆଜ୍ଞା ଏ ଯେଉଁ ଚାରିପଟେ ପାଚେରୀ ବି ନାହିଁ ନାଇଁ ସାର୍ ପାଚେରୀ ନାହିଁ ଏଠି କୂଅ ଅଛି କି ଆଜ୍ଞା କୁହ କି ସାର୍ କୂଅ ଆଉ ଟ୍ୟୁବୱେଲ୍ ଅଛି ଟ୍ୟୁବୱେଲ୍ ଅଛି ତାର ଦୁଇଟା ଏଠି ଗୋଟେ ଅଛି ସାର୍ ତାପରେ ଏଠି ଗୋଟେ ଅଛି। ଓହୋ ଦୁଇଟା ଟ୍ୟୁବୱେଲ୍ ଅଛି ନାଇଁ କି ଆଉ କ'ଣ ଅସୁବିଧା ଅଛି ମାଆଙ୍କର ମାଆଙ୍କର କ'ଣ ଅସୁବିଧା ଅଛି ସାର୍? ଆଉ ତୁମର ନିଜର ଅସୁବିଧା ଅଛି ତମେ ବାହା ହେଇଛ ବାହା ହେଇଗଲା ସାର୍। ପିଲା ଛୁଆ ଅଛି ହଁ ଅଛି ସାର୍। ଆଚ୍ଛା ମାଆଙ୍କୁ ଯେତେବେଳେ ପୂଜା କରୁଛ ପୂଜା କଲା ସମୟରେ କ'ଣ ମନ୍ତ୍ର ଫନ୍ତ୍ର ପଢ଼ାପଢ଼ି କରୁଛ କି ନାଇଁ ସାର୍ ମାଆଙ୍କର ନାଁ ଧରିକି ଟିକେ ପୂଜା କରୁଛନ୍ତି। କ'ଣ ବୋଲି ମାଆଙ୍କର ନାଁ ମା ମୁତେଲା ମା ପୋତରାଜ ବାଲରାଜ କାନାମରାଜ। ଆଚ୍ଛା ଏ ଯେଉଁ ପୋତରାଜ ବାଲାରାଜ କାନାମରାଜ କହୁଛନ୍ତି ଏମାନେ କେଉଁ ଠାକୁର ଏଇଟା ହচ্ছে କୃଷ୍ଣ ଅର୍ଜୁନ ଭୀମ ସାର୍ ବୋଲି ଲୋକ କହୁଛନ୍ତି ଆଉ ମୁତିଆଲୁ ମା ବୋଲି କେଉଁ ଠାକୁରାଣୀ ମୁଚେଲା ମା ବୋଲେ ସେଇଟା ଆମର ତେଲୁଗୁରେ ଥିବ ସାର୍ ମୁଚେଲା ମା ବୋଲେ ମା ଦୁର୍ଗା ଦୁର୍ଗା ଆଚ୍ଛା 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 ଏଇଟା କ'ଣ ଏଇଟା ପ୍ରକୃତ କେଉଁ ସମ୍ପ୍ରଦାୟର ଦେବୀ ଇଏ କୋୟାମାନଙ୍କର ଦେବୀ ନା ଏଇଟା ତେଲୁଗୁ ମାନଙ୍କର ଦେବୀ ନା କ'ଣ ଏଇଟା ମୁଚେଲା ମା ତେଲୁଗୁ ମାନଙ୍କର ଦେବୀ ସାର୍ ଏଇଟା କୌଣସି କିନ୍ତୁ ଏଇଟା କୌଣସି କୋୟା ସମ୍ପ୍ରଦାୟର ନାହିଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଇଏ ତେଲୁଗୁ ଲୋକ ଆଚ୍ଛା ଏଇଟା ଆନ୍ଧ୍ରରେ ବି ଅଛି ଆନ୍ଧ୍ରରେ ବି ଅଛି ଆନ୍ଧ୍ରର କେଉଁଠି ଅଛି ଆମର ତିରୁପତି କୋଉଠି ଅଛି ସିଏ ଅଛି ଆଚ୍ଛା ପଡ଼ିଆରେ ହେଲେ ଅଛି ପୁରା ହେଲେ ପଡ଼ିଆରେ ସାର୍ ପଡ଼ିଆରେ ମୁତେଲା ମା ଶୁଣି ନାହିଁ ସାର୍ ନାଇଁ ନାହିଁ ସାର୍ ଓହୋ ସେଇଠି ଯାତ୍ରା ହେଉଛି ସେଠି ଅଛି ସାର୍ ସେ ବଡ଼ ଯାତ୍ରା ହେଉଛି ସେଇଠି ପଡ଼ିଆରେ ପଡ଼ିଆରେ ବି ଅଛି ସାର୍ ଯାତ୍ରା ଯେ ମାଆଙ୍କର ତମର ଇଏ ମା ଏକା ପରା ଏ ମାଆର କ'ଣ ଅଛି ସାର୍ ସେଠି ସନ୍ତାନ ଅଛି। ଆଚ୍ଛା ଏଗୁଡ଼ାକ ଇଏ ଯେଉଁ ଦେବୀ ଅଛନ୍ତି ତେଲୁଗୁ ଦେବୀ ଏଇଟା କୋୟାମାନଙ୍କ ସହିତ କିଛି ସମ୍ପର୍କ ନାହିଁ ଆଚ୍ଛା କୋୟାମାନେ ଯାଇଥାଉଛନ୍ତି ମିଶିଥାଉଛନ୍ତି ତାଙ୍କେ ଆସୁଛନ୍ତି ସାର୍ ସେମିତି ନାଇଁ ନାଇଁ ଯେତେବେଳେ ଠାକୁରାଣୀ ଯାଉଛନ୍ତି ସେତେବେଳେ ୱାର୍ଡ଼େ ମାନେ ଆସୁଛନ୍ତି କାଳିସୀ ମାନେ ଆସୁଛନ୍ତି ଆଉ ତମର ଯେତିକି ଯା ମୁଠାର ଲୋକମାନେ ଆସୁଛନ୍ତି ଆଚ୍ଛା ଆସୁଛନ୍ତି ସାର୍ ସେଇଟା ଆଗଠୁ ଚାଲୁଛି ତ ସାର୍ ସେ ଆସୁଛନ୍ତି ଆଉ କିନ୍ତୁ ଏଇଟା କୋୟାମାନଙ୍କର ଦେବୀ କିଛି ନାହିଁ ଆଚ୍ଛା ଇଏ ଯେଉଁ ବାଉଁଶ କାଟୁଛନ୍ତି କେଉଁଠି କାଟୁଛନ୍ତି ସେଇଟା କେଉଁଠି ସେଇଟା ପାହାଡ଼ରେ କାଟୁଛନ୍ତି ଏ ମୟୂର ପୁଚ୍ଛ କେଉଁଠି ସଂଗ୍ରହ କରୁଛ ମୟୂର ପୁଚ୍ଛ ଅଛି ସାର୍ ତାଙ୍କର ମାୟାସୀ ନୀଳା ରସ ଗୋଟେ ନା ଦୁଇଟା ଦେଇଦେବେ ସାର୍ ମୟୂର ପୁଚ୍ଛ ଆମର ଚାଉଳ ଦେଇଦେବେ ସାର୍ ସେଦିନ ଆଜି ଗଲେ କରିବୁ ବୋଲେ ଆଜି ହିସାବରେ ଚାଉଳ ଗୋଟେ ଦେଇଦେବେ ସାର୍ ତାପରେ ସକାଳେ ଦେଲାରୁ ଗୋଟେ ମୟୂର ପୁଚ୍ଛ ନା ତାର ହିସାବରେ ଗୋଟେ 3ଟା ଦେଇଦେବେ ସାର୍ ତାପରେ ମୟୂର ପୁଚ୍ଛ ଯାକ କିଣି ଆଣୁଛନ୍ତି ସାର୍ ହଁ ନା ଯେଉଁ ଦେଉଛ କେଉଁଠି ସେଇଟା ଦେଉଛ ମୟୂର କେଉଁଠି ଅଛି ମୟୂର ସେ ପାହାଡ଼ରେ ଏ ପାହାଡ଼ରେ ଅଛନ୍ତି ଏବେ ଧରା ପଡ଼ିବ ନା ସାର୍ ଓହୋ ସେ ସମୟରେ ଆଚ୍ଛା ଏବେ ଯାତ୍ରା କେବେ ହେବ ଏଇଟା ମାର୍ଚ୍ଚରେ ହେବ ସାର୍ ଏଥର ମାର୍ଚ୍ଚରେ ଆଚ୍ଛା ଆଚ୍ଛା ଏବେ ପାହାଡ଼ରେ ଠାକୁର ଅଛନ୍ତି ସାର୍ ଆଚ୍ଛା ହଉ ଠିକ୍ ଅଛି।